ଏବର୍ଷ ଭୟଙ୍କର ବାତ୍ୟା ପ୍ରଚଣ୍ଡ ଶୀତ ଭାରତୀୟ ପାଣିପାଗ ବିଭାଗ ଦେଲା ସୂଚନା। ତେବେ ଦର୍ଶକ ବନ୍ଧୁ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ବର୍ଷ ସରିବାକୁ ଆଉ କେଇଟା ମାସ ବାକି ଥିଲା ବେଳେ ଭାରତୀୟ ପାଣିପାଗ ବିଭାଗ ଏବେ ଦେଇଥିବା ଏକ ସୂଚନା ଲୋକଙ୍କୁ ଆତଙ୍କିତ କରିଛି। ବିଭାଗ କହିଛି କି ମହାସାଗରରେ ସୃଷ୍ଟି ହେଉଥିବା କିଛି ବିଶେଷ ସ୍ଥିତି କାରଣରୁ ଭାରତରେ କେତେକ ଭାଗରେ ଭୟଙ୍କର ବାତ୍ୟା ଏବଂ ପ୍ରଚଣ୍ଡ ଶୀତ ପ୍ରବାହ ଅନୁଭୂତି ହେବ। ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗର ଉପରେ ଘନ ଘନ ବାତ୍ୟା ସୃଷ୍ଟି ହୋଇପାରେ। ସେହିପରି ଦେଶର କିଛି ଅଂଶରେ ଅସହନୀୟ ଶୀତ ପ୍ରବାହ ଅନୁଭୂତି ହେବ। ଶ୍ରୀ ମହାପାତ୍ର ଦେଇଥିବା ସୂଚନା ମୁତାବକ 2020 ଅଗଷ୍ଟରୁ ପ୍ରଶାନ୍ତ ମହାସାଗର ଉପରେ ଲା ନିନା ସୃଷ୍ଟି ହୋଇଛି। ଏହା ପୂର୍ବରୁ ଅପେକ୍ଷାକୃତ ଦୁର୍ବଳ ଥିଲା କିନ୍ତୁ ଏବେ ଏହା ଅଧିକ ତୀବ୍ର ହୋଇସାରିଲାଣି। ଏହାର ପ୍ରଭାବରେ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ବିଶେଷ କରି ବଙ୍ଗୋପସାଗରରେ ଜଳପତନ ତାପମାତ୍ରା ଚାପ ତାରତମ୍ୟ ଦେଖାଦେବ ଯାହା ବାତ୍ୟା ରୂପ ନେଇପାରେ। ସେହିପରି ଲା ନିନାର ପ୍ରଭାବରେ ଭାରତର କିଛି ଭାଗରେ ଘନ ଘନ ଏବଂ ପ୍ରଚଣ୍ଡ ଶୀତ ପ୍ରବାହ ଅନୁଭୂତି ହେବ। ଏହି କାରଣରୁ ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଓ ଗୁଜୁରାଟରେ ଏବର୍ଷ ଭୟଙ୍କର ଥଣ୍ଡା ପଡ଼ିବ ଏବଂ ଏହି କାରଣରୁ ହେଉଥିବା ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇବ। ପ୍ରଚଣ୍ଡ ଶୀତ ଯୋଗୁଁ ଶକ୍ତି, କୃଷି, ସ୍ୱାସ୍ଥ୍ୟ ଓ ପରିବହନ ଭଳି କିଛି କ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଏହାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଚଳିତ ବର୍ଷଠାରୁ ପ୍ରଥମ କରି କେଉଁ କେଉଁ କ୍ଷେତ୍ର ପ୍ରଚଣ୍ଡ ଶୀତ ପ୍ରବାହ ଯୋଗୁଁ ପ୍ରଭାବିତ ହେବ ତାହାକୁ ନେଇ ନିଜର ଆକଳନ ଜାରି କରିବ। ପ୍ରଚଣ୍ଡ ଶୀତ ଯୋଗୁଁ ବିଦ୍ୟୁତ୍ ଶକ୍ତି ଉପରେ ଯୋଗ ବୃଦ୍ଧି ପାଇପାରେ ଏବଂ ଅନେକ ଲୋକ ଅସୁସ୍ଥ ହୋଇପାରନ୍ତି। ତେଣୁ ଏଭଳି ସମସ୍ୟାର ମୁକାବିଲାର ବିଭାଗ ଦ୍ୱାରା ଜାରି କରାଯାଇବାକୁ ଥିବା ଆକଳନ ସହାୟତା କରିବ ବୋଲି ମହାପାତ୍ର ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।